ଘରର ଖାଇବା କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି, ସେଇଟା ତ ମୁଁ ଜାଣିନି। ଭୁବନେଶ୍ୱରରେ ରହିଲା ପରେ ମୁଁ ଟ୍ରାଏ କରେ ଗାଁରୁ ଆସୁଥିବା ଜିନିଷରୁ ଏମିତି କିଛି ଖାଇବା ବନେଇବି, ଯୋଉଟାକି ଗାଁ ବାଲା ଫିଲ୍ ଦବ। କିନ୍ତୁ ଜଣା ନାହିଁ, ଗାଁରୁ ବାଡ଼ିରୁ ତୋଳା ହେଇ ଆସିଥିବା ଛୁନଛୁନିଆ ଶାଗ ଆଉ ବଜାରରୁ କିଣା ହେଇଥିବା ଶାଗ ଭିତରେ ବହୁତ ହି ଫରକ। କିନ୍ତୁ ମୁଁ କାହାକୁ କହିଥିଲି କି ମୋତେ ଶାଗ ଖାଇବାକୁ ଭଲ ଲାଗେ, ତ ସିଏ ତାଙ୍କ ବାଡ଼ିରେ ହେଇଥିବା ଶାଗକୁ ତୋଳିକି ମୋତେ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ thank you କହିବାକୁ ଚାହୁଁଛି। ଆଉ ସଜନା ଶାଗ, ଯୋଉଟାକି ମୋର ଫେଭରେଟ୍, ଆଉ କାହାର ଫେଭରେଟ୍ ହେଇଥିବ ମୁଁ ତ ଜାଣିନି, ବଟ୍ ଏଇଟା ସୋରିଷ ବାଟଣ ଦିଆ ହେଇକି ହେଇଛି, ସେଇଟା ମୋତେ ବହୁତ ଭଲ ଲାଗେ। ମୁଁ ଭାବେ କି ଓଡ଼ିଆ ଘରର ଖାଇବା ସବୁ। ଭୁବନେଶ୍ୱରରେ ରହିଲା ପରଠୁ ଗାଁ ଖାଇବା ତ ସ୍ୱପ୍ନ ହେଇଯାଇଛି କହିଲେ ଚଳେ। ତ କେବେ କେବେ ସଟରଡେ ସଣ୍ଡେ ଘରକୁ ଗଲେ ମୁଁ ଘରେ କହେ କି ଶାଗ ବନାଅ, କିନ୍ତୁ ସେଇଟା ତ ସେଇ ଫିଲ୍ ଆସିବନି। ଗାଁରେ ଚୁଲିରେ କଢ଼େଇରେ ବନା ହେଇଥିବା ଶାଗ ଆଉ ସେଇଟା ମାଆଙ୍କ ହାତରୁ ବନା ହେଇଥିବା ଶାଗ ସେଇ ଫିଲ୍ ଦେଇପାରିବନି। ବଟ୍ ମୁଁ ଓଭରାଲି ଟ୍ରାଏ କରିଛି, ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ବନେଇଛି। ତ ଦେଖିବା, ମୁଁ ଜାଣିନି କେମିତି ଟେଷ୍ଟ ହେଇଥିବ, ବଟ୍ ଏମିତି ଭଲ ପାଇବା ଦିଅନ୍ତୁ। Thank you, Jay Jagannath.